ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସବୁ ଭଲ ଅଛନ୍ତି ତ? ଦେଖନ୍ତୁ, ଭେଣ୍ଡିକୁ ନେଇ କିପରି ସୁନ୍ଦର ଭଜାଟିଏ ତିଆରି କରିବା, ଯାହା ଖାଇବାକୁ ଅତି ସୁଆଦିଆ। ଭେଣ୍ଡିକୁ ତାର ପେଟ ମଝିରୁ କାଟିଦେବେ। ହେମଦସ୍ତାରେ ଜିରା, ଅଦା, ରସୁଣ, ଲଙ୍କା, ଭୃସଙ୍ଗ ପତ୍ର ଦେଇ ଛେଚିବେ। ଛେଚିବା ପରେ ଦୁଇଟି ସିଝା ହେବା ଆଳୁ, ସେଥିରେ ଲୁଣ, ଛେଚା ହୋଇଥିବା ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ମିଶାଇ ଦେବେ। ଗୋଟେ ବାଉଲରେ ଆପଣ କର୍ଣ୍ଣଫ୍ଲାୱାର, ବେସନ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ରାଶି ପକାଇ ମିଶାଇବେ। ପ୍ୟାନ୍ ବସାଇବେ, ପ୍ୟାନ୍କୁ ଗରମ କରିବେ। ସେଥିରେ ସୋରିଷ ତେଲ ହେଉ କି ଆପଣ ମାନେ ସନଫ୍ଲାୱାର ତେଲ, ଯାହା ବି ଆପଣ ୟୁଜ୍ କରୁଛନ୍ତି, ତାକୁ ପକାଇବେ। ଗରମ ହେଲା ପରେ ତେଲ, ଆପଣ ଭେଣ୍ଡିକୁ ଗୋଳେଇ ସେଥିରେ ପକାଇଦେବେ। ଭେଣ୍ଡି ଯେମିତି କଡ଼କଡ଼ ହେଇକି ଭାଜି ହେଇଯିବ, ତାହେଲେ ଦେଖିବେ ବଢ଼ିଆ ଲାଗେ। ଆକୁ ପଖାଳ ଭାତରେ ଖାଇବା ପାଇଁ ବଢ଼ିଆ ଲାଗେ। ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। Thank you.